ବଲାଙ୍ଗୀର ସଦର ପୋଲିସ ହାବୁଡ଼ରେ ବିଦ୍ୟୁତ ତାର ଚୋର। ରାଜ୍ୟ ବାହାରକୁ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ଧରିଲା ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ ଗାଜିଆବାଦର ଜାବେଦ ମଲ୍ଲିକ, ଫେଜଲ ମଲ୍ଲିକ ଓ ସମ୍ବଲପୁର ମୋଦିପଡ଼ାର ଶିବ ଶର୍ମା। ସେମାନଙ୍କଠାରୁ 53 ବଣ୍ଡଲ ବିଦ୍ୟୁତ ତାର ଜବତ କରାଯାଇଛି। ଚୋରି କରିଥିବା ତାର ରାୟପୁର ଚାଲାଣ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିବା ବଲାଙ୍ଗୀର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜାମୁଟିଆ, ସିନ୍ଦୁରବାହାଲ, ଦୁଆନପାଲି ଅଞ୍ଚଳରୁ ବ୍ୟାପକ ପରିମାଣରେ 33 କେଭି ବିଦ୍ୟୁତ ତାର ଚୋରି ହେଉଥିବା ଅଭିଯୋଗ ହେଉଥିଲା। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜାମୁଟିଆ, ସିନ୍ଦୁରବାହାଲ, ଦୁଆନପାଲି ଅଞ୍ଚଳରୁ ବ୍ୟାପକ ପରିମାଣରେ 33 କେଭି ବିଦ୍ୟୁତ ତାର ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ଏକ ଚୋରି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ଏହି ଘଟଣାରେ କିଛି ଅନ୍ତଃରାଜ୍ୟ ଚୋର ସାମିଲ ଥିବା ଜାଣିବାକୁ ପାଇଥିଲା। ଚୋରମାନେ ଦିନବେଳା କବାଡ଼ି କାମ କରି ରାତିରେ ଚୋରି କରୁଥିଲେ। ଚୋରି କରିଥିବା ସାମଗ୍ରୀକୁ ବଲାଙ୍ଗୀର ସହରର ଉଦୟନଗରଠାରେ ଥିବା ଏକ ଘରେ ରଖୁଥିଲେ। ବିଦ୍ୟୁତ ତାରକୁ ରାୟପୁର ଚାଲାଣ କରିବାକୁ ସେମାନେ ପ୍ରସ୍ତୁତି କରୁଥିବା ବେଳେ ସଦର ପୋଲିସ ମାଡ଼ି ବସିଥିଲା। ବିଦ୍ୟୁତ ତାର ଜବତ କରିବା ସହିତ ଚୋରମାନଙ୍କୁ ଗିରଫ କରିଥିଲା। ତେବେ ଜବତ ହୋଇଥିବା ତାରର ଆନୁମାନିକ ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅଭିଯୁକ୍ତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମାମଲାରେ କିଛି ଲୋକଙ୍କୁ ଗିରଫ କରାଯାଇଛି। କୋଉଠୁ ତାର ଜବତ ହେଲା, କେମିତି ଭାବରେ ଏମାନଙ୍କ ର୍ୟାକେଟ୍ ଚାଲିଥିଲା? ଆଚ୍ଛା, ଦେଖନ୍ତୁ, ଆମର ଗତ କିଛି ଦିନ ହେଲା ଆମର ଦେଖାଗଲା ଯେ ଖବର ଆସିଲା ଯେ ଲୋୟର ସିତକେଲ ଯେଉଁ ଏରିଆରେ ଯେଉଁ କେବୁଲ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ, ସେଇ କାମ ଏ ଯେଉଁ ଇଲେକ୍ଟ୍ରିକ୍ କେବୁଲ ତାର ଗୁଡ଼ାକ ଚୋରି ହେଇଯାଉଛି। ତ ଲୋୟର ସିତକେଲ ପ୍ରୋଜେକ୍ଟର ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ଆଧାରରେ ଯେଉଁ ଯେଉଁ ସମୟରେ ରିପୋର୍ଟ ଦେଇଛନ୍ତି, ସବସିକ୍ୱେଣ୍ଟଲି ଆମର ସଦର ଥାନାରେ ଚାରୋଟି କେସ୍ ହେଇଥିଲା। ଚାରୋଟି କେସ୍ ତ ଚୋରି ସେକ୍ସନରେ ହେଇଥିଲା। ସଦର PS case number 23, 293 ଆଉ 30 ଆଉ 55। ତ ସେଇ ସମୟରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସଦର ଆଇଆଇସିଙ୍କ ନେତୃତ୍ୱରେ। ତ ସେଇ ଆଧାରରେ ଆମେ ତଦନ୍ତ କରୁ କରୁ ଗତକାଲି ଆମେ ତିନି ଜଣଙ୍କୁ ମାନେ ଆପ୍ରେହେଣ୍ଡ କରିଛୁ। ତାଙ୍କୁ ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ସେମାନେ ରେଲୱେ ଷ୍ଟେସନ ପାଖରେ ଗୋଟେ ଘର ଭଡ଼ା ନେଇକି ସେଇଠି ହିଁ ଚୋରି କରିବା ସାମାନ ଯେତିକି ସବୁ ଇଲେକ୍ଟ୍ରିକ୍ କେବୁଲ ୱାୟାର କରିଥିଲେ, ସେଗୁଡ଼ାକ ସେଠି ସବୁ ଜମା କରିଥିଲେ। ତ ଆମେ ତାଙ୍କୁ ଭେରିଫାଇ କଲା ପରେ ଜଣାପଡ଼ିଲା, ସେଇଠିକି ତାଙ୍କର ମେନ୍ ଏକ୍ୟୁଜ୍ ଥିଲା, ଏକ୍ୟୁଜ୍ ଫୈଜାଲ ମଲ୍ଲିକ ଆଉ ଜାଭେଦ ମଲ୍ଲିକ। ଏମାନେ ଦୁଇ ଜଣ ହେଉଛନ୍ତି ୟୁପିର ଗାଜିଆବାଦ ଏରିଆର। ଆଉ ଜଣେ ହେଉଛନ୍ତି ତାଙ୍କର ଯେଉଁ ଗାଡ଼ି, ଯେଉଁ କନଭେନିଏନ୍ସ ସେମାନେ ଯେଉଁ ୟୁଜ୍ କରୁଥିଲେ ଗାଡ଼ି, ଗୋଟେ ମାରୁତି ସୁଜୁକି ଗାଡ଼ି ଏବଂ ସ୍କୁଟି, ତାଙ୍କର ସେ ଓନର୍ ହେଉଛନ୍ତି ଆମର ଶିବ ଶର୍ମା, ଯିଏକି ସମ୍ବଲପୁର ଏରିଆର। ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିକି ଆଣିଛୁ ଏବଂ ଆଣିଲା ପରେ ଉକ୍ତ ଏଇ ଯେଉଁ ଚାରୋଟି କେସ୍ରେ ତା ଦେହରେ ଆମେ ଯେତିକି ଆମର ଚୋରି ହେଇଥିଲା, ସମ୍ପୂର୍ଣ୍ଣ ଜିନିଷ ଆମେ ରିକଭରି କରିଛୁ ଏବଂ ତା'ର ଆନୁମାନିକ ମୂଲ୍ୟ ପାଖାପାଖି 8 ଲାକ୍ସ ଏବଂ 53 ବଣ୍ଡଲ୍ସ, ଯାହାକି ପାଖାପାଖି 6 କିଲୋମିଟର ଲମ୍ବର ହେବ କେବୁଲ ୱାୟାର। ଆଉ ସେଗୁଡ଼ାକ ଜବତ କରିଛୁ। ଆମର ନ୍ୟୁ ବିଏନ୍ଏସ୍ ଅନୁସାରେ ଆମେ ତାକୁ ପୁରା ପାରାଫର୍ନାଲିଆ ମେଣ୍ଟେନ୍ କରି ଜବତ କରିଛୁ। ଏକ୍ୟୁଜମାନଙ୍କୁ ଆଜି ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଆଜି ଆମେ ତାକୁ କୋର୍ଟ ଚାଲାଣ କରିବୁ। ଏବଂ ଏମାନେ କେମିତି ଚୋରି କରୁଥିଲେ? ଏମାନଙ୍କ ସହିତ ଆଉ କିଛି ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମର ସ୍ପେଶାଲ ଟିମ୍ ବି ଯେଉଁ ଅଛି, ସେମାନେ ଅଲରେଡ଼ି ତାଙ୍କର ଏନକ୍ୱାରି ଜାରି ଅଛି, ତଦନ୍ତରେ ଅଛନ୍ତି। ସେମାନେ ଇନଭଲ୍ଭ ସମସ୍ତେ ମିଶିକି କ'ଣ କରନ୍ତି, ସେମାନେ ଯେଉଁ କେବୁଲ, ସେ ତାରରେ ଇଲେକ୍ଟ୍ରିକ୍ ଦିଆ ହେଇନଥିଲା, ସେଇ ତାରକୁ କାଟିକି ଏମାନେ ଗୋଟେ ଜାଗାରେ ରଖନ୍ତି ଏବଂ ତାକୁ ତାପରେ ସେମାନେ ବାହାର ଚାଲାଣ କରନ୍ତି। କିନ୍ତୁ ଏମାନେ କରିନଥିଲେ, ଆମେ ତା ପୂର୍ବରୁ ତାଙ୍କୁ ଧରି ପକେଇଲୁ। କୋଉଠିକୁ ଚାଲାଣ କରିଥାନ୍ତି? ସେମାନେ କହିବା କଥା ବାହାର ଜାଗାକୁ ଠିକ୍ କରିକି ରାୟପୁର ଆଡ଼େ କରିବେ ବୋଲି କହୁଛନ୍, ବଟ୍ ଏମାନେ କରିପାରିନଥିଲେ। ତା ପୂର୍ବରୁ ଆମେ ଆପ୍ରେହେଣ୍ଡ କରିଦେଲୁ। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି? ଏମାନେ ଆଉ ଏଥିରେ ଆଉ ଦୁଇ ତିନି ଜଣଙ୍କ ନାଁ କହୁଛନ୍ତି। ସେମାନଙ୍କ ନାଁ ଆସର୍ଟେନ୍ ହେଇନି, ଆମେ ତାକୁ ତଦନ୍ତ ଜାରି ଅଛି। ଏବଂ ଏମାନେ ଗୋଟେ ଅର୍ଗାନାଇଜ୍ ୱେରେ କରୁଥିଲେ। ଏମାନଙ୍କ ପୂର୍ବରୁ ବି କେସ୍ ଅଛି। ତୁଷରା, ଦେଗାଁ, କେସିଙ୍ଗା ଏରିଆରେ କେସ୍ ଅଛି ଏବଂ ସେଇ ସବୁ କେସ୍ର ବି ଆମେ ଭେରିଫାଇ କରୁଛୁ। ସବୁ ଚୋରି କେସ୍? ଗ୍ରୁପରେ କେତେ ଜଣ ସବୁ ଅଛନ୍ତି? ଏଇ ଗ୍ରୁପରେ ଏମାନେ ତିନି ଜଣ ତ ଆପ୍ରେହେଣ୍ଡ ହେଇଛନ୍ତି, ଆଉ ବାକି ବି ଦୁଇ ତିନି ଜଣ ଅଛି ବୋଲିକି ଆମେ ଖବର ପାଉଛୁ। ଆମେ ତାକୁ ଯେତେ ଜଲ୍ଦି ପାରିବୁ ତାକୁ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ।